87 ବର୍ଷରେ ପାଦ ଦେଲା ଭାରତୀୟ ବାୟୁସେନା। ପ୍ରତିଷ୍ଠା ଦିବସରେ ଭାରତୀୟ ବାୟୁସେନା ପ୍ରଦର୍ଶନ କରିଛି ଅପୂର୍ବ ରଣକୌଶଳ। ଆକାଶରେ ପରାକାଷ୍ଠା ଦେଖାଇଛନ୍ତି ବିଭିନ୍ନ ଲଢୁଆ ବିମାନ ଏବଂ ହେଲିକପ୍ଟର। ଏୟାର ଡିସପ୍ଲେରେ ମୁଖ୍ୟ ଆକର୍ଷଣ ଥିଲା ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କ MiG-21 ବାଇସନ୍ ଫର୍ମେସନ। ଏହି ଅବସରରେ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ RKS ଭଦୌରିଆ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଦେଶର ସାର୍ବଭୌମ୍ୟତ ରକ୍ଷା ପାଇଁ ବାୟୁସେନା ସଂକଳ୍ପବଦ୍ଧ ବୋଲି କହିଥିଲେ ଏୟାର ଚିଫ୍ ମାର୍ଶାଲ। ବିଶ୍ୱର ଚତୁର୍ଥ ବଡ଼ ବାୟୁସେନା ଭାରତୀୟ ବାୟୁସେନା ମଙ୍ଗଳବାର ପାଳନ କରିଛି ନିଜର 87ତମ ପ୍ରତିଷ୍ଠା ଦିବସ। ପ୍ରଥମେ ରାଜଧାନୀ ଦିଲ୍ଲୀର ଯୁଦ୍ଧ ସ୍ମାରକୀରେ ତିନି ସେନାର ମୁଖ୍ୟ ଅର୍ପଣ କରିଥିଲେ ଶ୍ରଦ୍ଧାସୁମନ। ଏହାପରେ ଗାଜିଆବାଦର ହିଣ୍ଡନ୍ ଏୟାରବେସ୍ରେ ଆୟୋଜିତ ହୋଇଥିଲା ପରେ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ RKS ଭଦୌରିଆ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ଏୟାର ଚିଫ୍ ମାର୍ଶାଲ କହିଲେ ଯେ ଦେଶର ସାର୍ବଭୌମତ୍ୱର ସୁରକ୍ଷା ପାଇଁ ବାୟୁସେନା ସଂକଳ୍ପବଦ୍ଧ। ବାୟୁସେନା ପ୍ରତି ଆସ୍ଥା ଓ ବିଶ୍ୱାସ ଅତୁଟ ରଖିଥିବାରୁ ସେ ଦେଶବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଇଟ୍ସ ଦ ଡ୍ୟୁଟି ଅଫ୍ ଇଚ୍ ୱାନ୍ ଅଫ୍ ଅସ୍ ଟୁ ରିମେନ୍ କମ୍ବାଟ୍ ୱର୍ଦି ୱେଦର ଇନ୍ ଦ ଏୟାର ଅର୍ ଅନ୍ ଦ ଗ୍ରାଉଣ୍ଡ ଆଣ୍ଡ ମେଣ୍ଟେନ୍ ଆର୍ କମ୍ବାଟ୍ ସିଷ୍ଟମ୍ସ ଅପରେସନାଲ୍ ଫର୍ ଏନି କଣ୍ଟିଜେନ୍ସି ଦ୍ୟାଟ୍ ମେ ଆରାଇଭ୍ ଆଟ୍ ଶର୍ଟ ନୋଟିସ୍। ଇନ୍ ଦିସ୍ ରିଗାର୍ଡ I'm extremely happy to compliment all the air warriors for maintaining operational preparedness of a very high order. ପ୍ରତିଷ୍ଠା ଦିବସରେ ଶକ୍ତି ପ୍ରଦର୍ଶନ କରିଛି ଭାରତୀୟ ବାୟୁସେନା। ବିଭିନ୍ନ ପ୍ରକାର ଲଢୁଆ ବିମାନ ପ୍ରଦର୍ଶନ କରିଛନ୍ତି ଦୁଃସାହସିକ ରଣକୌଶଳ। ଆକାଶଗଙ୍ଗା ଟିମ୍ର ରଣକୌଶଳ ସହ ଆରମ୍ଭ ହୋଇଥିଲା ଏୟାର ଡିସ୍ପ୍ଲେ। N-32 ଏୟାରକ୍ରାଫ୍ଟରୁ ବାହାରି ରଣକୌଶଳ ଦେଖାଇଥିଲେ ଆକାଶଗଙ୍ଗା ଟିମ୍। ପରେ ପରେ ଚିନୁକୋ ନିକଟରେ ଭାରତୀୟ ବାୟୁସେନାରେ ସାମିଲ ହୋଇଥିବା ଆପାଚି ହେଲିକପ୍ଟର ଦେଖାଇଥିଲେ କଳାକୌଶଳ। ତେବେ ଚିତ୍ତାକର୍ଷକ ଫ୍ଲାଏ ପାଷ୍ଟର ମୁଖ୍ୟ ଆକର୍ଷଣ ଥିଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ। ପାକିସ୍ତାନର F-16 ବିମାନକୁ ତା ଘରେ ପଶି ଖସାଇଥିବା ୱିଙ୍ଗ କମାଣ୍ଡର ଅଭିନନ୍ଦନ ହିଣ୍ଡନ୍ ଏୟାରବେସ୍ ଉପରେ MiG-21 ବାଇସନ୍ର ଫର୍ମେସନ୍ କରି ଫ୍ଲାଏ ପାଷ୍ଟ କରିଥିଲେ। ତିନିଟି MiG-21 ବାଇସନ୍ ବିମାନର ନେତୃତ୍ୱ ନେଇ ଫ୍ଲାଏ ପାଷ୍ଟ କରିଥିଲେ ବୀରଚକ୍ର ବିଜେତା ଅଭିନନ୍ଦନ। ଏହି କାର୍ଯ୍ୟକ୍ରମରେ ମିଗ୍ ବିମାନ ସମେତ ତେଜସ୍, ସାରଙ୍ଗ ହେଲିକପ୍ଟର, ସୁଖୋଇ ଓ ଗ୍ଲୋବ୍ ମାଷ୍ଟର ଭଳି ଘାତକ ବିମାନ ବି ଦେଖାଇଥିଲେ ପରାକ୍ରମ। ଏୟାର ଶୋରେ ତିନିଟି Mirage-2000 ବିମାନ, C-17 ଗ୍ଲୋବ୍ ମାଷ୍ଟର, ଜାଗୁଆର, Sukhoi-30 MKI ଭଳି ବହୁ ଲଢୁଆ ବିମାନ ଭାଗ ନେଇଥିଲେ। 19ଟି ଫାଇଟର ଜେଟ୍, 20ଟି ଲଢୁଆ ହେଲିକପ୍ଟର ମଧ୍ୟ ପ୍ରଦର୍ଶନ କରିଥିଲେ ରଣକୌଶଳ। ବାୟୁସେନା ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ସ୍ଥଳ ଓ ନୌସେନା ମୁଖ୍ୟ ମଧ୍ୟ ଉପସ୍ଥିତ ଥିଲେ। ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ସଚିନ ତେନ୍ଦୁଲକର ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଅବସରରେ ବାଲାକୋଟ୍ ଏୟାର ଷ୍ଟ୍ରାଇକ୍ର ହିରୋଙ୍କୁ ସମ୍ମାନିତ କରାଯାଇଛି। ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କ FIT-1 ସ୍କ୍ୱାଡନ୍ ମଧ୍ୟ ସମ୍ମାନିତ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।